ଆଧ୍ୟାତ୍ମିକ ବାର୍ତ୍ତାଳାପକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ରାମାୟଣର ଶ୍ରୀରାମଚନ୍ଦ୍ର ଜନ୍ମ ପୂର୍ବର ଗୋଟିଏ ଗହନ କଥା ଶୁଣିବା ଆସନ୍ତୁ। ଦଶରଥଙ୍କର ମୃତ୍ୟୁ ବେଳକୁ ଚାରି ପୁଅ ଯାକ କେହି ନଥିଲେ। ତାହାର କାରଣ କ'ଣ ନା, ସେ ଶ୍ରବଣ କୁମାରକୁ ହତ୍ୟା କଲେ ବୋଲି ତାଙ୍କର ବାପା ମା ଯେଉଁ ଅନ୍ଧମୁନି ଶାପ ଦେଇଥିଲେ ଯେ ଆମେ ଦୁଇ ଜଣ ଯେମିତି ପିତୃ ବିହୁନେ ମରୁଛୁ, ସେମିତି ଆପଣ ମଧ୍ୟ ମୃତ୍ୟୁ ବେଳକୁ ଆପଣଙ୍କର ପୁତ୍ର ପାଖରେ ରହିବେ ନାହିଁ ବୋଲି। ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଶ୍ରବଣ କୁମାରକୁ ସେ ମାରିବା କଥା କାହିଁକି ଉଠିଲା ସେଠି? ତା ପୂର୍ବରୁ କ'ଣ କରିଥିଲେ ଯେ ଶ୍ରବଣ କୁମାରକୁ ମାରିବା କଥାଟା ଉଠିଲା? ଦଶରଥଙ୍କ ମୃତ୍ୟୁ ବେଳକୁ ଚାରି ପୁତ୍ର ନଥିଲେ, ତାହାର କାରଣ ଅନ୍ଧମୁନିଙ୍କ ଶାପ। ଅନ୍ଧମୁନିଙ୍କ ଶାପ ଦ୍ୱାରା ଏ ଘଟଣା ଘଟିଲା। କିନ୍ତୁ ଯେଉଁ ଶ୍ରବଣ କୁମାରକୁ ମାରିଲେ, ତା ପୂର୍ବରୁ ସେ କ'ଣ କରିଥିଲେ ଯେ ଶ୍ରବଣ କୁମାରକୁ ମାରିବାକୁ ପଡ଼ିଲା? ତାଙ୍କ ଜୀବନରେ କଥା ଆସିଲା। ଏଇଟାର ଗୋଟେ ଗହନ କଥା ଶୁଣନ୍ତୁ। ଦଶରଥ ଏବଂ କୌଶଲ୍ୟା ପୂର୍ବଜନ୍ମରେ ମନୁ, ରାଜା ମନୁ ଏବଂ ଶତରୂପା ହୋଇ ଗୋଟେ ରାଜ୍ୟ ଶାସନ କରୁଥିଲେ। ତାଙ୍କର ଶେଷ ଜୀବନରେ ମନୁ ଏବଂ ଶତରୂପା ଭୀଷଣ ତପସ୍ୟା କଲେ। ଏମିତି ତପସ୍ୟା କେହି କରିନଥିଲେ। ମାନେ କିଛି କାଳ ଫଳମୂଳ ଖାଇ ତପସ୍ୟା କଲେ, ତାପରେ କିଛି କାଳ କେବଳ ପବନ ଆହାର କରି ତପସ୍ୟା କଲେ। ତାହାପରେ ଶୁଣାଯାଏ ଯେ 85,000 ବର୍ଷ କେବଳ ଗୋଟିଏ ଗୋଡ଼ରେ ଠିଆ ହୋଇ ମହାନ ତପସ୍ୟା କଲେ ରାଜା ମନୁ ଏବଂ ତାଙ୍କ ଧର୍ମପତ୍ନୀ ଶତରୂପା। ଯେତେବେଳେ ଭଗବାନ ପ୍ରସନ୍ନ ହେଲେ ଆଙ୍କ ତପସ୍ୟାରେ, ସେ ସ୍ୱୟଂ ଭଗବାନ ଦର୍ଶନ ଦେଇ ପଚାରିଲେ ଏମାନଙ୍କୁ, ମନୁ ଏବଂ ଶତରୂପାଙ୍କୁ, ଯେ ତୁମର ତପସ୍ୟାରେ ମୁଁ ପ୍ରୀତ ହୋଇଛି, ତୁମେ କ'ଣ ବର ମାଗୁଛ ମାଗ। ସେତେବେଳେ ମନୁ ଶତରୂପା ମାଗିଥିଲେ ଯେ ଆପଣଙ୍କ ଭଳି ଆମର ପୁତ୍ରଟିଏ ଦରକାର। ଭଗବାନ କହିଲେ ମୋ ଭଳିଆ ତ ଆଉ କେହି ନୁହନ୍ତି, ନାଇଁ ଆପଣଙ୍କ ଭଳି ହିଁ ଆମକୁ ପୁଅଟିଏ ଦରକାର। ଭଗବାନ କହିଲେ ମୋ ଭଳି ତ କିଏ ନାହିଁ, ଠିକ୍ ଅଛି ମୁଁ ହିଁ ପୁତ୍ର ରୂପେ ଆସିଯିବି ତୁମ କୂଳକୁ, ମୁଁ ହିଁ ପୁତ୍ର ରୂପେ ଆସିଯିବି। ଆଶୀର୍ବାଦ କରିଦେଲେ। ତାପରେ ଭଗବାନ ପଚାରିଲେ ମନୁଙ୍କୁ ଯେ ମୁଁ ଆସିଲେ କରିବ କ'ଣ, ମୋତେ ପୁତ୍ର ରୂପେ ପାଇଲା ପରେ କ'ଣ କରିବ? ସେଇଠି ଟିକେ ଆକାଂକ୍ଷା ରହିଗଲା ମନୁଙ୍କର ଯେ ଭଗବାନଙ୍କୁ ତ ସେ ପୁତ୍ର ଉପରେ ମାଗିଥିଲେ, କିନ୍ତୁ ଆପଣ ଆମର ପୁତ୍ର ରୂପେ ଜନ୍ମ ହେଲା ପରେ ଆପଣଙ୍କୁ ଆମେ ଖେଳେଇବୁ, ବୁଲେଇବୁ, ଖୁଏଇବୁ, ପିଇବୁ ଏବଂ ଆନନ୍ଦ ନେବୁ, ଏ ଜିନିଷଟା କାମନା ରହିଗଲା ତାଙ୍କର। ଦେଖନ୍ତୁ, ଯେତେବେଳେ ଭଗବାନଙ୍କୁ ମାଗିଲେ ପୁତ୍ର ରୂପରେ, ଭଗବାନ ପୁତ୍ର ରୂପେ ଆସିଲା ପରେ ଏଇଟା ତ ଅନାୟାସରେ ମିଳିପାରିଥାନ୍ତା ଯେ ତାଙ୍କୁ ଯେଉଁ ପୁତ୍ର ରୂପରେ ପାଇ ଖେଳେଇବା, ବୁଲେଇବା, ଖୁଏଇବା, ପିଇବା ଆଶାଟା ଆନନ୍ଦରେ ପୂରଣ ହୋଇପାରିଥାନ୍ତା। ଯେମିତି ଆମେ କୌଣସି ଫୁଲ ପାଖକୁ ଗଲେ ଫୁଲର ସୁଗନ୍ଧକୁ ମାଗିବାକୁ ପଡ଼େ ନାହିଁ, ସୁଗନ୍ଧ ଆପେ ଆପେ ଆସିଯାଏ। ଯେତେବେଳେ ଆମେ ଖରାକୁ ଯାଉ, ଖରାର ତାପ ଆମକୁ ମାଗିବାକୁ ପଡ଼େନି, ଆପେ ଆପେ ମିଳିଯାଏ। ଆଉ ଯେମିତି ବରଫ ପାଖକୁ ଯାଉ, ବରଫର ଶୀତଳତା ଆମକୁ ଆପେ ଆପେ ମିଳିଯାଏ, ମାଗିବାକୁ ପଡ଼େନି। ସେମିତି ଭଗବାନଙ୍କୁ ଯେତେବେଳେ ଆପଣ ଏମାନେ ପୁତ୍ର ରୂପରେ ମାଗିଲେ, ସେଇ ଯେଉଁ ଆନନ୍ଦ ଭାବୁଥିଲେ ସେ ଆନନ୍ଦ ଆପେ ଆପେ ମିଳିଥାନ୍ତା। କିନ୍ତୁ ଭଗବାନ ଯେତେବେଳେ ଆଙ୍କୁ ପରୀକ୍ଷା କରି ପଚାରିଲେ ଯେ ମୋତେ ପୁତ୍ର ରୂପରେ ପାଇଲା ପରେ କ'ଣ କରିବ, ସେଠି ଇଏ କାମନାଟା ବ୍ୟକ୍ତ କରିଦେଲେ ଯେ ଆପଣଙ୍କୁ ପାଇ ଆମେ ବାଳ ସୁଲଭ ଖୁସିଟା ନେବୁ, ଆନନ୍ଦଟା ନେବୁ। ସେହି ଆନନ୍ଦ ନେବୁ ବୋଲି ଯେଉଁ ମାଗିଦେଲେ, କାମନାଟା ରହିଗଲା। ସେହି କାମନା ପାଇଁ ପ୍ରକୃତି ଆଙ୍କ ପାଇଁ ଗୋଟେ ବିଧାନ ସ୍ଥିର କରିଦେଲା। ପ୍ରକୃତି କ'ଣ ନା, ଭଗବାନଙ୍କ ଉପସ୍ଥିତିରେ ପ୍ରକୃତି କାମ କରେ। ପ୍ରକୃତିର କିଛି ଲେଣ ଦେଣ ଭଗବାନଙ୍କର ନାହିଁ। ଯେମିତି ଆତ୍ମା ଅଛି ବୋଲି ଆମକୁ ଭୋକ ଶୋଷ କରେ, କିନ୍ତୁ ଆତ୍ମାକୁ ଆମ ଖାଦ୍ୟପେୟର କିଛି ଦରକାର ନାହିଁ। ଆତ୍ମା ନ ରହିଲେ ଆଉ ଖାଦ୍ୟପେୟର ଦରକାର ନାହିଁ, କିନ୍ତୁ ଆତ୍ମାକୁ ଆମେ ଯେଉଁ ଖାଦ୍ୟ ନେଉଛୁ ତାର କିଛି ଦରକାର ନାହିଁ, କିନ୍ତୁ ଆତ୍ମାର ଉପସ୍ଥିତିରେ ହିଁ ଆମେ ଖାଦ୍ୟପେୟ ନେଉ। ସେହିପରି ପ୍ରକୃତିର କୌଣସି ବସ୍ତୁ ଭଗବାନଙ୍କୁ ଦରକାର ନାହିଁ, କିନ୍ତୁ ଭଗବାନଙ୍କର ଉପସ୍ଥିତିରେ ହିଁ ପ୍ରକୃତି କାମ କରେ। ସେଥିପାଇଁ ପ୍ରକୃତି ତତ୍କ୍ଷଣାତ୍ ଆଙ୍କର କାମନାକୁ ଧରିକି ସେ ଗୋଟେ ବିଧାନ ଖଞ୍ଜିଦେଲେ। ଯେଉଁ ମନୁ ଶତରୂପା ପରଜନ୍ମରେ ଦଶରଥ ଏବଂ କୌଶଲ୍ୟା ହୋଇଥିଲେ, ସେଇ ଦଶରଥଙ୍କ ଭାଗ୍ୟରେ ଯୋଡ଼ିଦେଲେ ଯେ ଶ୍ରବଣ କୁମାରକୁ ବଦ୍ଧ କରିବା କଥା। କାହିଁକି? ଯେଉଁ ପୁତ୍ରକୁ ନେଇ ସେ ଆନନ୍ଦ ଉଲ୍ଲାସ ଖେଳେବୁ ବୁଲେବୁ ବୋଲି ମନୋକାମନା କଲେ, ତା ତରଫରୁ ଗୋଟେ ଦୁଃଖ ଆସିବା ପାଇଁ ବିଧାନ ଗୋଟେ ଖଞ୍ଜିଦେଲେ। ତାପରେ ଆପଣମାନେ ଜାଣିଛନ୍ତି, ଶ୍ରବଣ କୁମାରକୁ ମାରିବା ପରେ ଶ୍ରବଣ କୁମାରର ପିତା ମାତା ଅଭିଶାପ ଦେଇଦେଲେ ଯେ ତୁମେ ମଧ୍ୟ ପିତୃ ବିହୁନେ ଛଟପଟ ହୋଇ ତୁମର ମୃତ୍ୟୁବରଣ କରିବ। ସେଥିପାଇଁ ଆଙ୍କର ଯେତେବେଳେ କାମନା ରହିଗଲା, ପ୍ରକୃତି ସେଥିପାଇଁ ବିଧାନ ଗୋଟେ ତାଙ୍କ ପାଇଁ ରଖିଦେଲା, ଯେଉଁ କାମନା ତା ତରଫରୁ ଗୋଟେ ଦୁଃଖ ଆସିବା ପାଇଁ। ଏହି କଥାର ନିଷ୍କର୍ଷ ହେଲା ଯେ ଯେକୌଣସି ଜିନିଷ କର୍ମ କର, କିନ୍ତୁ ତାହିଁରେ କାମନା କିଛି ନିଜର ଖୁସି ପାଇଁ, ନିଜର ସୁଖ ପାଇଁ କିଛି କାମନା କର ନାହିଁ। ଯଦି କାମନା କରିବ, ତା ତରଫରୁ ଦୁଃଖ ବି ଗୋଟେ ମିଳିଯିବ। କଥାଟା କେମିତି ଲାଗିଲା? ଯଦି ଭଲ ଲାଗିଥିବ ଆପଣ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ ବୋଲି ମୋର ଆଶା। ଏତିକି ରହିଲି, ନମସ୍କାର।